ତ ଫ୍ରେଣ୍ଡ, ଆଜି ଦୋଳ ଦଶମୀ। ଆଜି ଏ ରାଧାକାନ୍ତ ମଠର ମେଲଣ ହୁଏ। ଆଜିଠୁ ଆମ ଏଠାକାର ମେଲଣ ଆରମ୍ଭ। ଏଇ ମଠଠୁ ଦେଖୁଥିବେ, ଏ ମଠର ହେଉଛି ଇଏ ଦୋଳଟି ଦେଖିପାରୁଥିବେ। ତ ବର୍ତ୍ତମାନ ଏ ଯେଉଁ ଅଛନ୍ତି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଦାୟିତ୍ୱରେ, କାର୍ଯ୍ୟକର୍ତ୍ତା ବିଚାରରେ ଅଛନ୍ତି। ତ ଇଏ ହେଉଛି ଏଠାକାର 5ଟି ଦୋଳ। ଇଏ ହେଉଛି ଆମ ଏଇ ମଠର, ରାଧାକାନ୍ତ ମଠର ରାଧାକାନ୍ତ ଦୋଳ। ଇଏ ହେଉଛନ୍ତି ମହାଦେବ। ଇଏ ହେଉଛନ୍ତି ମଦନ ମୋହନ ଦୋଳ। ଏଇ ତ ଫ୍ରେଣ୍ଡ, ଏଇସବୁ ଦେଖୁଥିବେ ବିଭିନ୍ନ ସ୍ଥାନରୁ ଆସିଥିବା ଦୋଳ ସବୁ ବିମାନମାନ ଦେଖୁଥିବେ। ମୁଁ ଏମିତି ଆହୁରି ଅନେକ ବିମାନ କିଛି ଦେଖାଇବି ଆପଣଙ୍କୁ। ତ ଏଇ ଆଉ ଏକ ବିମାନ ଆପଣମାନେ ଦେଖିପାରୁଥିବେ କିଭଳି ଠାକୁରଙ୍କୁ ସଜାଯାଇଛି ତା ଭିତରେ। ତ ଆଉ ଏମିତି ଅନେକ କିଛି ବିମାନ ଆସୁଛନ୍ତି, ଆସିଛି, ଯାହାଫଳରେ ମୁଁ ଆପଣଙ୍କୁ ଆହୁରି ବିମାନ, ଅନେକ ବିମାନ ଅଛି, ଦୋଳ ବିମାନ ମୁଁ ଦେଖାଇବି। ତ ଆଗକୁ ଆସନ୍ତୁ। ଏଇଠାରେ ପାଖାପାଖି 25ରୁ 27ଟି ଦୋଳ ଆସନ୍ତି। ତ ଇଏ ଦେଖୁଥିବେ ଆଉ ଏକ ଦୋଳ ଅନ୍ୟ ଏକ ଦୂର ଜାଗାରୁ ଆସିଛି। ଏ ବିମାନର ସାଜସଜା ବି ଦେଖି ବହୁତ ମାନେ ଦେଖୁଥିବେ। ଏସବୁ ଯେଉଁ ଆମ୍ବର ପେଣ୍ଡା, ଆମ୍ବ ଯେତେବେଳେ ଆମର ଓଡ଼ିଶାରେ କିଛି କଥାକଥିତ କଥା ଅଛି, ଯାହାଫଳରେ ପ୍ରଥମେ ଦୋଳରେ ଆମ୍ବ ଲାଗିଲା ପରେ ତାପରେ ଯାଇ ଯଦି କିଏ ଖାଇବେ ଖାଇବେ। ଦେଖୁଥିବେ ଦୋଳରେ ମୁଖ୍ୟ ଠାକୁର ହେଉଛନ୍ତି ରାଧାକୃଷ୍ଣ। ତ ଏ ଆଉ ଏକ ଦୋଳ। ତ ଇଏ ଆଉ ଏକ ଦୋଳ ଦେଖୁଥିବେ। ଇଏ ଗୋଟେ, ଇଏ ବି ସେଇ ଦୂରରୁ ଆସିଛି। ଆହୁରି ଅନେକ ଦୋଳ ବି ମୁଁ ଦେଖେଇବି, ପ୍ରୋସେସନ୍ ହେଇକି ଆସୁଛି ଟିକେ। ତଥାପି କିଛି ସମୟ ଦେଖୁଥିବେ ଏଇସବୁ ଯେଉଁ ଲାଇଟ୍ ଲାଗିଛି, ଲାଇଟ୍ର ଦୋଳ ବି ପ୍ରୋସେସନ୍ ହେଇ କିଛି ଆସୁଛି। ତ ଆଉ କିଛି ଏମିତି ଦୋଳ ଅଛି, ମୁଁ ତୁମକୁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଇଏ ଦେଖୁଥିବେ ଏ ଯେଉଁ ଦୋଳ, ଏଠି ଠାକୁର ସଜାସଜି ହେଇଛି। ଭିତରେ ବଲ୍ବ ଜଳୁଥିବ, ଜଳୁଛି ବୋଲି ଠାକୁରଙ୍କୁ ଭଲ ଭାବେ ଦେଖି ହେଉନାହିଁ। ତ ଆସନ୍ତୁ, ଏଇଠି ପରୀକ୍ଷା ଟିକେ ଲକ୍ଷ୍ୟ କରିଦେବା। ଦେଖୁଥିବେ ରାଧାକୃଷ୍ଣ ଦୋଳ ଭିତରେ ସଜା ହେଇକି ଅଛନ୍ତି। ତ ଆଉ କିଛି ଇଏ ସବୁ ଦୋଳରେ ପ୍ରାୟ ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତି ଲାଗିଥିବ। ଦେଖୁଥିବ ଦୋଳ ଇଏ ସାଇଡ଼ରେ ଆମ୍ବର ପେଣ୍ଡା ଲାଗିଛି, ପ୍ରାୟ ବିମାନମାନଙ୍କରେ ଆମ୍ବର ପେଣ୍ଡା ଲାଗିଛି। ତ ଇଏ ଯେଉଁ ମଠର ଯେଉଁ ସମାଧି ପୀଠ, ଚାଲନ୍ତୁ ସେଠାକୁ ଯାଇକି ଟିକେ ଦେଖିଦେବା ସମାଧି ପୀଠକୁ। ମାନେ ଯେଉଁମାନେ ମହନ୍ତ ଥିଲେ, 12ଟି ମହନ୍ତ, ମହନ୍ତଙ୍କର ସମାଧି ସବୁ ଏଠାରେ ଅଛି। ତ ଦେଖିପାରୁଥିବେ ଏ ସାଇଡ଼୍ରେ 3ଟି ସମାଧି, ତ ଏ ସାଇଡ଼୍ରେ ପାଖାପାଖି 5ଟି ସମାଧି, ଆଉ ଫ୍ରଣ୍ଟରେ 2ଟି ସମାଧି। ଆଉ ଇଏ ଯେଉଁ ସମାଧିଟି ହେଉଛି ମଠର ଯିଏ ନିର୍ମା ମାନେ ସ୍ଥାପନ କରିଥିଲେ ତାଙ୍କରି ସମାଧି। ତ ଆଉ କିଛି ବୁଲିକି ଆପଣଙ୍କୁ ଦେଖାଉଛି।